ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ବ୍ରାହ୍ମଣ୍ଡରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସେଥିରେ ଉପସ୍ଥିତ ଅଛନ୍ତି ପୂର୍ବତନ ସଭାପତି ସମୀର ଭାଇ, ଆମ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ରାଜ୍ୟର ସମ୍ପାଦକ ସରୋଜ ଭାଇ, ଜିଲ୍ଲାର ସଭାପତି ନିରଞ୍ଜନ ଭାଇ ଏବଂ ଆମ ମଧ୍ୟ ଭୁବନେଶ୍ୱର ନେତା ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଜଗନ୍ନାଥ ଭାଇ ଏବଂ ଆମ ପୁରା ନେତୃମଣ୍ଡଳୀ, ଆମ ଦିଲୀପ ମଲ୍ଲିକ, ଦିଲୀପ ଭାଇ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏବଂ ଆମ ଗୁଣ୍ଡାବାବୁ ଯିଏ ଆଜି ଯାହାଙ୍କ ନେତୃତ୍ୱରେ ରାୟଗଡ଼ାରେ ସମସ୍ତେ ସାମିଲ ହେଲେ, ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ସାମିଲ ହେଲେ, ଆମ ଭଉଣୀ ଯେ 37 ନମ୍ବର କର୍ପୋରେଟର ଇଣ୍ଡିପେଣ୍ଡେଣ୍ଟଲି ଜିତିଛନ୍ତି, ଯେ ଭଉଣୀ ଭାଷଣ ଦେଉଥିଲେ ଏଠି, ସେ ମଧ୍ୟ ଆମ ସହିତ ସାମିଲ ହେଲେ। ସମସ୍ତଙ୍କୁ ବିଜେପି ରାଜ୍ୟ ତରଫରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଇଏ ମିଶ୍ରଣ ପ୍ରାୟ ପ୍ରାୟ ସରପଞ୍ଚ ଏବଂ PS ମେମ୍ବର ଅଧିକାଂଶ ଇଏ ମିଶ୍ରଣରେ ଭାଗ ନେଇଛି। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଇଛି, 21ରୁ 20 ସାଂସଦ ଆପଣମାନଙ୍କ ସହଯୋଗ ଶୁଭେଚ୍ଛା ଆଶୀର୍ବାଦ କାରଣରୁ ଜିତିଛନ୍ତି ଏବଂ ସବୁ ଲୋକଙ୍କ ମନରେ ଆଜି ଓଡ଼ିଶାର ଗୋଟେ ଉତ୍ସାହପୂର୍ଣ୍ଣ ବାତାବରଣ ହେଇଛି। ଆଜି ସମସ୍ତଙ୍କ ମନରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପୁଣି ପୁନର୍ଜୀବିତ ହେଇଛି, ଲୋକଙ୍କ ମନରେ ଆଶା ସଞ୍ଚାର ହେଇଛି, ରାଜନୀତି ବ୍ୟବସ୍ଥା ଆରମ୍ଭ ହେଇଛି ଓଡ଼ିଶା। ଯେଉଁମାନେ ବିଗତ ଦିନରେ ମନ୍ତ୍ରୀ MLA MP ମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ, ଯେଉଁମାନେ ତାଙ୍କୁ କୌଣସି ସମ୍ମାନ ଦେଇ ଶିଖିନଥିଲେ, ସେ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟ ଶାସନ ବ୍ୟବସ୍ଥାରେ ଲୋକଙ୍କ କଥା ଶୁଣିବା ତ ଦୂରର କଥା, ଯେଉଁମାନେ ଉପେକ୍ଷା କରୁଥିଲେ ସେମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ସମସ୍ତେ BJP ଯେଉଁ କଥା କହିକି ନିର୍ବାଚନ ସଂକଳ୍ପତ୍ରରେ ଉଲ୍ଲେଖ କରିଥିଲା, ଆମେ ଶପଥ ନେବାର ଘଣ୍ଟେ ଭିତରେ, ଗୋଟେ ଘଣ୍ଟା ଭିତରେ କ୍ୟାବିନେଟ୍ କରି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଲୋକଙ୍କର ସୁବିଧା ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଚାରିଦ୍ୱାର ଖୋଲିବାର ଯେଉଁ ସଂକଳ୍ପ ଉଲ୍ଲେଖ କରିଥିଲୁ ତାକୁ କଲୁ। ଜଗନ୍ନାଥ ରୀତିନୀତିରେ କୌଣସି କମି ରହିବନି, ସେଥିପାଇଁ 500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ, 500 କୋଟି ଟଙ୍କା ଜଗନ୍ନାଥଙ୍କ ରୀତିନୀତିରେ ଖର୍ଚ୍ଚ ହେବ, ଇଏ ଘୋଷଣା ମଧ୍ୟ ଘଣ୍ଟେ ପରେ କଲୁ। ଧାନ କ୍ୱିଣ୍ଟାଲ 3100 ଟଙ୍କା ଆମେ ଦେବୁ କହିଥିଲୁ, କ୍ୟାବିନେଟ୍ରେ ପାସ୍ କରେଇଲୁ ଘଣ୍ଟେ ପରେ, 31 ଟଙ୍କା ଧାନ କ୍ୱିଣ୍ଟାଲ ଆଗାମୀ ଖରିଫ ଫସଲରେ ମିଳିବ, ତା ପାଇଁ ସମ୍ପ୍ରକାର SOP ତିଆରି ହେଉଛି ଏବଂ ଧାନ କ୍ୱିଣ୍ଟାଲ 2300 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ, 800 ଟଙ୍କା ଅଧିକ ରାଜ୍ୟ ସରକାର ଦେବେ ଏବଂ ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି। ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ 50,000 ଟଙ୍କା ଦେବାର ଯେଉଁ ସଂକଳ୍ପ ଆମେ ନେଇଛୁ, ସବୁ ଘୋଷଣା କରିଛୁ। ରତ୍ନ ଭଣ୍ଡାର ଖୋଲା ସରିଛି, ରତ୍ନ ଭଣ୍ଡାର 46 ବର୍ଷ ଧରି ଖୋଲା ହେଉନଥିଲା, ଚାବି ହଜାଉଥିଲା। ଇଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଲୋକ ଯେଉଁ ମନରେ ଭାବିଥିଲେ, 46 ବର୍ଷ ଧରି ରତ୍ନ ଭଣ୍ଡାର ଖୋଲିବାର ସଶ୍ୱାସ ନଥିଲା, ଆଜି ରତ୍ନ ଭଣ୍ଡାର ଖୋଲା ହେଇଛି। ଆଜି ଆଜି ବଜେଟ୍ରେ ସବୁ ବିଷୟ ସଂକଳ୍ପତ୍ର ପ୍ରତି ବିଷୟ ଆଜି ଉଲ୍ଲେଖିତ ହେଇଛି। ଆମେ ଯାହା ଯାହା କମିଟମେଣ୍ଟ କରିଛୁ, ଓଡ଼ିଶାକୁ ଜଳସେଚନ ବ୍ୟବସ୍ଥାରେ ପୁରା କରିବୁ, ଆମେ ପର୍ଯ୍ୟଟନ ଶିଳ୍ପର ବିକାଶ କରିବୁ, ଖଣିଜ ସମ୍ପଦର ଭାଲ୍ୟୁ ଏଡିସନ କରିବୁ, ଶିଳ୍ପ କରିବୁ, ବେକାର ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବୁ, ସରକାରୀ ପଦବୀ ଯେଉଁ ଖାଲି ଅଛି ତାକୁ ପୁରା କରିବୁ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବୁ, ଗୁରୁତ୍ୱ ଦେବୁ, ଏ କଥାକୁ ଗୁରୁତ୍ୱ ଆମେ ଦେଇଛୁ। ଆମେ ସଂକଳ୍ପ ନେଇଛୁ ଯେ ସାଧାରଣ ଲୋକ ଯେଉଁମାନେ ଜୀବନ ଜୀବିକା ପାଉନାହାନ୍ତି ସେମାନଙ୍କୁ କର୍ମସଂସ୍ଥାନ ଓଡ଼ିଶାରେ ଦିଆଯିବ। ଯେଉଁ ଆମେ କୃଷି ଭିତ୍ତିକ ଶିଳ୍ପ, ଆମେ ପ୍ରସେସିଂ ୟୁନିଟ୍ ଏବଂ ଶୀତଳ ଭଣ୍ଡାର କରିବୁ, ଯାହାଫଳରେ ଚାଷୀମାନଙ୍କର ଭାଲ୍ୟୁ ଏଡିସନ ହେବ। ସ୍ୱୟଂ ସହାୟକ ଗୋଷ୍ଠୀ ଭଉଣୀମାନଙ୍କର ଯେଉଁ ଅର୍ଥ ଆତ୍ମସାତ ହେଉଥିଲା କେନ୍ଦ୍ରରୁ ଆସୁଥିଲା,
ସେ ପଇସା କୋଟି କୋଟି ମା ଭଉଣୀମାନଙ୍କ ପାଖରେ ପହଞ୍ଚିବ ଏବଂ ଯୁବକମାନଙ୍କୁ କର୍ମସଂସ୍ଥାନ ମିଳିବ, ସବୁପ୍ରକାର ରିଫର୍ମେସନ ହେବ, ଦୁର୍ନୀତି ମୁକ୍ତ ସରକାର ହେବ। ଏ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ସେ କାର୍ଯ୍ୟକାରୀ କରିବା ଆମେ ଆରମ୍ଭ କରୁଛୁ। ସେ ପ୍ରକ୍ରିୟା ସମସ୍ତେ ଆପଣ ଅବଗତ ଅଛନ୍ତି, ଅଧିକ ଆଲୋଚନା ମୁଁ କରିବି ନାହିଁ। ପୁନର୍ ସମସ୍ତଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ରାୟଗଡ଼ା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ଯେଉଁମାନେ ଆସିକି ଆଜି ସାମିଲ ହୋଇଛନ୍ତି, ଆମ ସହିତ ସହଯୋଗ କରିଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରଣ ରାଜ୍ୟ ତରଫରୁ ଧନ୍ୟବାଦ ଦେବି। କେବଳ ଗୋଟିଏ ବିଷୟ, ସମସ୍ତେ ଯେଉଁମାନେ ଆଜି ମିଶିଲେ ସମସ୍ତେ ନିଜ ପକେଟରେ ମୋବାଇଲ କାଢ଼ନ୍ତୁ। ମୁଁ ତାଙ୍କୁ ସଦସ୍ୟତା ଆଜି ଭାରତୀୟ ଜନତା ପାର୍ଟିରେ କରିବି, ସମସ୍ତଙ୍କ ମୋବାଇଲ ନିଜ ହାତରେ ଧରନ୍ତୁ, ଯାହା ପାଖରେ ମୋବାଇଲ ଅଛି ମୋବାଇଲ ପକେଟରୁ କାଢ଼ନ୍ତୁ, ଯେଉଁମାନଙ୍କ ଭଉଣୀ ପାଖରେ ବ୍ୟାଗରେ ଅଛି କାଢ଼ନ୍ତୁ, ସମସ୍ତେ ଯେଉଁମାନେ ଦଳରେ ସାମିଲ ହେଲେ ମୋବାଇଲ କାଢ଼ି ମୁଁ ଯେଉଁ ନମ୍ବର ଡାକିବି ତାକୁ ଲେଖିବେ, ତାକୁ ଟାଇପ୍ କରିବେ ଏବଂ ଡାଏଲ କରିବେ, ରିଙ୍ଗ